ସର୍ବପ୍ରଥମେ ମୋ ମା ପେଟରେ ଭ୍ରୂଣ ହୋଇ ଖେଳିବା ମୋର ଭୁଲ ଥିଲା କି? ଜନ୍ମ ନେଲି ଏକ ଅଜଣା ସମୟରେ। କିନ୍ତୁ ସତରେ କ'ଣ ଏଇ ସମୟ ଭାଗ୍ୟ ଲିଖନ ମୋତେ ସକ୍ସେସ୍ କରିପାରିଥିଲା କି ମୋ ଲାଇଫ୍ରେ? ସକ୍ସେସ୍ ମାନେ କ'ଣ ମୁଁ ଜାଣେନି। ମୋ ନଜରରେ ଓନ୍ଲି ସେଇଟା ହେଉଛି ଖୁସିରେ ରହିବା। ଭୁଲ କହିଲି କି? ଯଦି ଭୁଲ କହୁଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଗକୁ ଶୁଣନ୍ତୁ। ମୁଁ କେତେ ସୁରକ୍ଷିତ କି ଅସୁରକ୍ଷିତ ମୁଁ ଜାଣିନଥିଲି। କେତେକ ଜାଣତରେ, କେତେକ ଅଜାଣତରେ ଏମିତି କିଛି ଘଟଣା ଆଉ ଦୁର୍ଘଟଣାକୁ ସବୁ ସାଉଁଟି କନ୍ୟାଟେ ବଡ଼ ହୋଇଥାଏ। ଆଉ ଲୋକ ଦେଖାଣିଆ ସମାଜରେ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡକୁ ପଶି ପାରିନଥିବା ପ୍ରଥାଟିଏ ସହ ଯୋଡ଼ି ହୋଇଯାଏ। କିଏ ବହୁତ ଭଲ ବସାରେ ଘର ବାନ୍ଧିଥାଏ, ଆଉ କିଏ ବଞ୍ଚିବା ପାଇଁ ଲଢ଼ି ଚାଲିଥାଏ। ଖୁସି କ'ଣ, ସେଟା ତ ଦୂରର କଥା। ଆଉ ହଉ, ଛାଡ଼ନ୍ତୁ ସେ କଥା, ଆଉ କେବେ ସେ ବିଷୟରେ ଗପିବା। ଆଉ ତ ଆଜିକୁ ବ୍ଲଗ୍ ବିଷୟରେ ଟିକେ କହିଦେଉଛି। ସକାଳୁ ଆଜି ବହୁତ ଲେଟ୍ରେ ଜଳଖିଆ କରିଥିଲି। ଛୁଆମାନଙ୍କୁ ପଢ଼େଇ ସାରିଲା ପରେ, ତାପରେ ମିଙ୍କୁଲ କାନ୍ଦିଲା, ତାକୁ ତେଲ ମାଲିସ କରିସାରିକି ଟିକେ ଝରକା ଆଡ଼େ ଦେଖାଉଥିଲି। ଆଉ ସେ ଭୁଲିଗଲା ପରେ ହେଉଛି ତାକୁ ଟିକେ ଗୀତ ଗାଇ ଶୁଣିଦେଲାକୁ ସେ ପୁରା 2-4 ମିନିଟ୍ ରହିଗଲା ସେ ଝରକା ପାଖରେ ଚାହିଁକି। ମା ପୁଅ ଟିକେ ଶୈତାନି କଲୁ। ସେ ମୋ ଚୁଟି ଆମ୍ପୁଡ଼ିଲା। ଏପର୍ଯ୍ୟନ୍ତ ଆମ୍ପୁଡ଼ି ନାହିଁ। ସେ ମୋତେ ଟିକେ ଗେଲୁ କଲା ଫାଷ୍ଟ, ତାପରେ ଇରିଟେଟ୍ ହେଲା। ମାମା, କ'ଣ କହୁଛୁ? ମୁଁ ଗେଲୁ କରିବିନି, ମୋତେ ନିଦ ଲାଗିଲାଣି, ମୋତେ ହେଉଛି ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ଗାଧୁକନି। ସେ ସକାଳୁ ଗାଧୋଇବାକୁ ବହୁତ ଭାରି ଭଲ ପାଏ। ଆଉ ସେ ପୁରା ରାଗିକି ମୋ ଚୁଟି ଫୁଟି ଟାଣିଲା। ତାପରେ ମା ପୁଅ ଟିକେ ଆକ୍ସନ୍ ବାଜି କରିକି ଚାଲିଲୁ। ତାକୁ ଦେଇଦେଲି ଜେଜେ ପାଖକୁ। ଜେଜେ ପାଖରୁ ଦେଇକି ଜଲ୍ଦି ରୋଷେଇ କରିଦେଲି। ଆଉ ତ ଜେଜେ ଆସିଥିଲେ। ଆମେ ରହୁ ଅଲଗା ଜାଗାରେ, ଗାଁରୁ ଜେଜେ ଆସିଥିଲେ। ଆସିଲା ପରେ ଜେଜେ, ବୋଉ, ବାପା, ଭାଇ ସବୁ ମିଶିକି ମୁଭି ଯାଇଥିଲୁ। ଏମିତିଆ ଦିନଟା ଆଜି କଟିଲୁ। ଆଉ କନ୍ୟା ବିଷୟରେ ଯେଉଁ ଆଜି ଟପିକ୍ଟି ମୁଁ କହିଛି, ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ଜଣାଇବେ। ଆଉ ବାପା ଆମର ମୁଭି ଦେଖିବାକୁ ଟିକେ ଭଲ ପାଆନ୍ତି। ବହୁତ ଓଡ଼ିଆ ଛଡ଼ା କିଛି ବୁଝନ୍ତିନି, ଫିର୍ ବି ସେ ଏଣ୍ଟରଟେନ୍ କଲେ। ଆଉ ମୁଭିର ନାମ କ'ଣ ଆପଣ ଗେସ୍ କରନ୍ତୁ। ଆଉ ଯଦି ନ କରିପାରୁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍ତର ଦେବି। ଆଉ ଯିଏ କହିଦେବେ, ଲକି ଡ୍ରରେ ତାଙ୍କ ପାଖକୁ ନିହାତି ପେନସିଲ୍ ବକ୍ସଟେ ଯିବ। କିନ୍ତୁ ସେ ଲକି ଡ୍ରରେ ଆସିବେ, ଏମିତି ନୁହଁ କି ସେମିତି ବହୁତ ଜଣ କହିଦେବେ ଦେଖିକି। ଆଉ ରହୁଛି ସମସ୍ତେ। ଆଗକୁ ରଜ ଆସୁଛି, ବହୁତ ସାରା ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ବହୁତ ସାରା ଖୁସି ମନାନ୍ତୁ ଆଉ ଟିକେ ହେଲ୍ଦି ଖାଇବାକୁ ଚେଷ୍ଟା କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ବ୍ଲଗ୍ ଭଲ ଲାଗୁଥିଲେ ଆମ ଫ୍ୟାମିଲିର ସଦସ୍ୟ ହେବା ପାଇଁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଆଉ ଶୁଭକାମନା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏଇଲେ ମୋ ବାପା ମୁଭି ହଲ୍ରୁ ବାହାରି ଆସିକି ବାହାରେ ଖେଳୁଛି। ବଢ଼ିଆ ବଢ଼ିଆ, ଖେଳି ଚାଲ। କ'ଣ ମିଳିବ ସେ ମୁଭିରୁ? ମା ସମସ୍ତେ ଦେଖୁଥାନ୍ତୁ, ତୁ ଆଉ ମୁଁ ବାହାରେ ଖେଳିବୁ।